ଜୟ ଜଗନ୍ନାଥ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆପଣ ଠିକ୍ ଆକ୍ସନ୍ ନେଇପାରୁନାହାନ୍ତି। କାମ ଷ୍ଟାର୍ଟ କରୁଛନ୍ତି, ମଝି ରାସ୍ତାରେ ଏନର୍ଜି ଡାଉନ୍ ହେଇଯାଉଛି। ଭିତରେ ଭୟ, ହେଜିଟେସନ୍ କିମ୍ବା ଫ୍ରଷ୍ଟ୍ରେସନ୍ ରହୁଛି। ଏହା ହେଉଛି ଆପଣଙ୍କର କୁଣ୍ଡଳୀରେ ମାର୍ସ ଏନର୍ଜି ଇମ୍ବାଲାନ୍ସର ସିମ୍ପଟମ୍। ମାନେ ଆପଣଙ୍କର ମଙ୍ଗଳଦେବ ଦୁର୍ବଳ ଅବସ୍ଥାରେ ଅଛନ୍ତି। ସମାଧାନ ହେଉଛି ଆପଣଙ୍କର ଭିତରର ମଙ୍ଗଳଦେବଙ୍କୁ ଷ୍ଟ୍ରଙ୍ଗ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ରହିଛି ଆକ୍ସନ୍ ବୁଷ୍ଟିଂ, ଫିୟର ବ୍ରେକିଂ ଏବଂ ଲାଇଫ୍ ଚେଞ୍ଜିଂ ପ୍ରାକ୍ଟିକାଲ ରେମିଡ଼ିଜ୍। ଶାସ୍ତ୍ର କହେ, "ସାହସଂ ବୀର୍ଯ୍ୟବଳଂ ଦତ୍ତେ, ଶତ୍ରୁନାଶ କରୋ ଭୌମ, କ୍ରୋଧ ହିଂସା ବଶେ ଭୌମେ, ବିନାଶ ଜାୟତେ ଧ୍ରୁବମ।" ଏହାର ଅର୍ଥ ହେଉଛି ମଙ୍ଗଳଦେବ ସାହସ, ବଳ ଓ ଶତ୍ରୁଙ୍କ ଉପରେ ବିଜୟ ପ୍ରଦାନ କରନ୍ତି, କିନ୍ତୁ କ୍ରୋଧ ଓ ହିଂସାର ବଶବର୍ତ୍ତୀ ହେଲେ ସେହି ମଙ୍ଗଳ ହିଁ ମଣିଷର ସର୍ବନାଶର କାରଣ ସାଜନ୍ତି। ଷ୍ଟ୍ରଙ୍ଗ ମାର୍ସ ମାନେ confident, strong physical energy, fearless mindset, risk taking ability, execution power. Weak Mars ମାନେ ଏଙ୍ଗର, ଆଗ୍ରେସନ୍, ଫିୟର, ହେଜିଟେସନ୍ ଏବଂ କାମକୁ ଶେଷ ନ କରିବାର ହ୍ୟାବିଟ୍। କିନ୍ତୁ ସବୁଠୁ ଡେଞ୍ଜରିୟସ୍ କଥା ହେଲା, ମାର୍ସ ୱିକ୍ ହେଲେ ଜୀବନର ଏକ୍ସନ୍ ପାୱାର କୋଲାପ୍ସ ହେଇଯାଏ। ଇଚ୍ଛା ଥାଏ, କିନ୍ତୁ ଏକ୍ଜିକ୍ୟୁସନ୍ ଜିରୋ। ମନେ ରଖନ୍ତୁ, energy without discipline becomes anger and courage without control becomes destruction. ଏବେ ଏହାର ସାଇଣ୍ଟିଫିକ୍ ଲଜିକ୍ ଟିକେ ବୁଝନ୍ତୁ। ମଙ୍ଗଳଙ୍କୁ ରେଡ୍ ପ୍ଲାନେଟ୍ ବା ଲୋହିତ ଗ୍ରହ କୁହାଯାଏ, କାରଣ ମଙ୍ଗଳଙ୍କ ପୃଷ୍ଠରେ ଆଇରନ୍ ଅକ୍ସାଇଡ୍ ବା ହେମାଟାଇଟ୍ ରହିଛି। ସେଇଥିପାଇଁ ଆମ ଶରୀରରେ ବ୍ଲଡ୍ ବା ରକ୍ତରେ ଥିବା ହିମୋଗ୍ଲୋବିନ୍କୁ ମଙ୍ଗଳ କଣ୍ଟ୍ରୋଲ କରନ୍ତି। ଆମ ଶରୀରରେ ବ୍ଲଡ୍ ସାର୍କୁଲେସନ୍, ମସଲ୍ ଷ୍ଟ୍ରେନ୍ଥ ଏବଂ ଏଡ୍ରିନାଲିନ୍ ଏନର୍ଜିକୁ ମଙ୍ଗଳ କଣ୍ଟ୍ରୋଲ କରନ୍ତି। ମଙ୍ଗଳ ଦୁର୍ବଳ ହେଲେ ବଡି ଟାୟାର୍ଡ ହୁଏ ଏବଂ ମନର ସାହସ ମଧ୍ୟ କମିଯାଏ। Mars without discipline is dangerous. ଏବେ ଆସନ୍ତୁ ଜାଣିବା ମଙ୍ଗଳଦେବଙ୍କୁ ଷ୍ଟ୍ରଙ୍ଗ କରିବା କିଛି ପ୍ରାକ୍ଟିକାଲ ରେମିଡିଜ୍। ଶାସ୍ତ୍ର କହେ, "ବ୍ୟାୟାମାଭ୍ୟାସାତ୍ ଧୈର୍ଯ୍ୟଂ, କ୍ରୋଧ ତ୍ୟାଗେନ ସଂୟମ, ହନୁମତ୍ ଭକ୍ତି ଯୋଗେନ ମଙ୍ଗଳ ସୁଦୃଢ଼ ଭବେତ୍।" ଏହାର ଅର୍ଥ ହେଉଛି ପ୍ରତିଦିନ ବ୍ୟାୟାମ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ କରିବା ଦ୍ୱାରା ମନର ଧୈର୍ଯ୍ୟ ଆସିଥାଏ। ପ୍ରଭୁ ହନୁମାନଙ୍କୁ ଭକ୍ତି କଲେ ମଙ୍ଗଳ ଗ୍ରହ ଶକ୍ତିଶାଳୀ ହୁଅନ୍ତି ଏବଂ ଜୀବନରେ ଅଜେୟ ସାହସ ମିଳିଥାଏ। ଦେଖନ୍ତୁ, ମଙ୍ଗଳଦେବ କହନ୍ତି, "ମୁଁ ସେମାନଙ୍କୁ ସାହସ ଓ ଶକ୍ତି ପ୍ରଦାନ କରେ, ଯିଏ ପ୍ରତିଦିନ ବ୍ୟାୟାମ କରି ନିଜ ଶରୀରକୁ ଝାଳରେ ଭିଜାଇଥାଏ।" ପ୍ରତିଦିନ at least 30 minutes physical workout କରନ୍ତୁ। ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ନିଆଁ। ଏଇଦର ସେ ନିଆଁକୁ ଆପଣ ଝାଳ ଆକାରରେ ବାହାର କରନ୍ତୁ, ନଚେତ୍ ସେ ନିଆଁ କ୍ରୋଧ ରୂପରେ ଆପଣଙ୍କୁ ଜଳାଇ ଦେବ। 10 ସେକେଣ୍ଡ ପଜ୍ ଫର୍ମୁଲା। ରାଗ ଆସିଲେ 10 ସେକେଣ୍ଡ ଚୁପ୍ ରୁହନ୍ତୁ, ତାପରେ କୁହନ୍ତୁ। ଏହା ଆପଣଙ୍କ ବ୍ଲାଇଣ୍ଡ ରିଏକ୍ସନକୁ ଲଜିକାଲ ଆକ୍ସନରେ କନଭର୍ଟ କରିଥାଏ। ଆପଣଙ୍କର କଥା ବା ବାଣୀ ଉପରେ ସଂଯମ ରଖନ୍ତୁ। ନିଜର ଭାଇ ଓ ଭଉଣୀଙ୍କୁ ସମ୍ମାନ ଦିଅନ୍ତୁ। ଏଥିରେ ଆପଣଙ୍କର ମାର୍ସ ଏନର୍ଜି ଷ୍ଟ୍ରଙ୍ଗ ହୋଇଥାଏ। ଘରର ସାଉଥ ୱାଲ୍, ଦକ୍ଷିଣ କାନ୍ଥରେ ହନୁମାନଙ୍କର ଏକ ଫଟୋ ଲଗାନ୍ତୁ, ଯାହାର ମୁଖ ଉତ୍ତର ଆଡ଼କୁ ଥିବ। ପ୍ରତିଦିନ ଯଦି ହନୁମାନ ଚାଳିଶା ପାଠ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏହା କିଛି ମ୍ୟାଜିକ୍ ନୁହେଁ। ଏହା ହେଉଛି ଆକ୍ସନ୍, ବ୍ଲଡ଼ ଫାୟାର ଏନର୍ଜି ଆଲାଇନମେଣ୍ଟର ସାଇନ୍ସ। ମନେ ରଖନ୍ତୁ, ମାର୍ସ ଷ୍ଟ୍ରଙ୍ଗ ହେଲେ ଭୟ ଆପେ ପଳାଏ। Strong Mars turns intention into execution. ସେଇଥିପାଇଁ କଥାରେ ଅଛି, "Power without control is dangerous, control without power is useless." ଶେଷରେ ଟିକେ ଧ୍ୟାନ ସେ ଶୁଣନ୍ତୁ। ଏ ହେଉଛି ଜ୍ୟୋତିଷ ବାଣୀ, ଶାସ୍ତ୍ରୀୟ ବାଣୀ, ଭଗବାନ ବ୍ରହ୍ମାଙ୍କ ବାଣୀ। ଏହାର ଏକମାତ୍ର ଲକ୍ଷ୍ୟ ଏ ମାନବ ସମାଜକୁ ଠିକ୍ ଡିରେକ୍ସନ୍ ଦେବା। ଆପଣ ଯଦି ଏଥିରେ ଏକମତ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ୟେସ୍ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରାଧେ ରାଧେ।